ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଓଡ଼ିଆ କିଚେନ୍ କ୍ଲବକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ସୁଆଦିଆ ଆଉ ମସମସିଆ ବରା ଆଉ ମଟର ତରକାରୀ। ମୁଁ ବନେଇଥିବା ପ୍ରୋସେସ୍ରେ ବନାନ୍ତୁ, ଏହାର ଟେଷ୍ଟ ପୁରା ମାର୍କେଟ ଭଳି ଆସିବ। ଏଠି ମୁଁ ମଟର କରି ବନେଇବା ପାଇଁ ମଟରକୁ କାଲିଠୁ 6ରୁ 7 ଘଣ୍ଟା ଭିଜେଇ ନେଇଥିଲି। ମଟରକୁ 6ରୁ 7 ଘଣ୍ଟା ଭିଜେଇଲେ ଏମିତି ପୁରା ଭଲ ଭାବେ ଫୁଲିଥାଏ ଏବଂ ମଟରଟି ଭଲସେ ସିଝିଥାଏ। ମୁଁ ଏଠି ମଟର ସହିତ ଚାରୋଟି ଆଳୁ ନେଇଛି। ମଟର ଆଉ ଆଳୁକୁ ହଳଦୀ ଆଉ ଲୁଣ ଦେଇ ତିନୋଟି ସିଟି ଦେବା। ତିନିଟି ହୁଇସିଲ୍ ଦେବା ଦ୍ୱାରା ମଟରଟି ଭଲସେ ସିଝିଥାଏ, ପୁରାପୁରି ଫିଟି ନଥାଏ କି ଟାଣ ନଥାଏ। ଏଇ ଦେଖନ୍ତୁ, ଆଳୁ ଆଉ ମଟର ଭଲ ଭାବେ ସିଝି ଯାଇଛି, ପୁରାପୁରି ଫିଟିନି କି ଟାଣ ନାହିଁ। ମୁଁ ଏଠି ମସଲା ବନାଇବା ପାଇଁ ଦୁଇଟି ପିଆଜ, ଅଦା, ଦୁଇଟି ଶୁଖିଲା ଲଙ୍କା, ଜିରା, ଦୁଇଟି ଗୁଜୁରାତି ଆଉ 12 କୋଳା ରସୁଣ, ଗୋଟିଏ ଟମାଟୋକୁ ମୁଁ ଏଠି କାଟି ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଗୋଟେ ଗିନାରେ ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ଦେଇ ଅଳ୍ପ ପାଣି ଦେଇ ତାକୁ ଗୋଳି ନେଇଛି। ଏବେ ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ଖଡ଼ା ମସଲା ପକାଇ ପିଆଜକୁ ମୁଁ ଏଠି ଭାଜି ନେଇଛି। ଦେଖନ୍ତୁ, ଏଠି ଗ୍ରାଇଣ୍ଡ କରିଥିବା ମସଲାକୁ ଦେଇ ଭଲ ଭାବେ ଟିକେ କଷି ନେବି। ତାପରେ ଟମାଟୋକୁ ଆଡ଼୍ କରିବି। ଟମାଟୋ ଭଲ ଭାବେ ମେଲ୍ଟ ହେବା ପାଇଁ ମୁଁ ଏଠି 1 ସ୍ପୁନ୍ ଲୁଣ ଦେଉଛି। 1 ସ୍ପୁନ୍ ଲୁଣ ଆଡ଼୍ କରି ତାକୁ ଭଲସେ କଷି ନେବା। ଏଠି ଆମେ ପ୍ରିପେୟାର କରି ରଖିଥିବା ମସଲାକୁ ଆଡ଼୍ କରିବା। ଏସବୁକୁ ଭଲ ଭାବେ ଗୋଳେଇ ଟିକେ କଷି ନେବା। ଏବେ ଲିଡ୍ କଭର୍ କରିଦେବା ଟିକେ। ଏଇ ଦେଖନ୍ତୁ, ଭଲ ଭାବେ ସିଝି ଆସିଛି। ତାକୁ ଟିକେ ଚେକ୍ କରିବା ହେଲାଣି କି ନାହିଁ। ଦେଖନ୍ତୁ, ଭଲ ଭାବେ ପୁରା ମେଲ୍ଟ ହେଇଯାଇଛି ଟମାଟୋ ଗୁଡ଼ିକ। ଏବେ ଆମେ ମଟରକୁ ଆଡ଼୍ କରିବା। ଏଠି ଆଳୁକୁ ଆଡ଼୍ କରିବାନି, ଫାଷ୍ଟ ମଟରକୁ ଟିକେ କଷି ନେବା। ମଟରକୁ ଭଲ ଭାବେ ଗୋଳେଇ ତାକୁ 3 ମିନିଟ୍ ପାଇଁ ଲିଡ୍ କଭର୍ କରିନେବା। ମଟର ଫୁଟି ଆସିଲା ପରେ ଏଠି ରଖିଥିବା ଆଳୁକୁ କାଟି ତାକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ଭଲ ଭାବେ ଗୋଳେଇ ଦେବା, ଟିକେ ଫୁଟିବା ପାଇଁ ଛାଡ଼ିବା। ଏଠି ମୁଁ ପାଣି ଟିକେ ଗରମ କରି ନେଇଛି, ଗରମ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ଏବେ ୟାକୁ ଲିଡ୍ କଭର୍ କରି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। 10 ମିନିଟ୍ ପରେ ମଟର ତରକାରୀ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଏବେ ବରା ପ୍ରିପାରେସନ୍ କରିବା। ମୁଁ ଏଠି 500 ଗ୍ରାମ ଚୋପା ଥିବା ବିରି ନେଇଛି। ଆପଣମାନେ ମାର୍କେଟର ଚୋପା ନଥିବା ବିରି ବି ୟୁଜ୍ କରିପାରିବେ। ବିରିକୁ 3ରୁ 4 ଘଣ୍ଟା ଭିଜେଇ ମୁଁ ତାକୁ ଚୋପା ଛଡ଼େଇ ନେଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡ କରିବା। ମନେ ରଖନ୍ତୁ, ବରା ପାଇଁ ବିରି ଗ୍ରାଇଣ୍ଡ କରିଲା ବେଳେ ପାଣି ଆଡ଼୍ କରିବେ ନାହିଁ। ମୁଁ ଏଠି 500 ଗ୍ରାମ ବିରିରେ 100 ଗ୍ରାମ ସୁଜି ଆଡ଼୍ କରିଛି। ଏଠି କାଟି ରଖିଥିବା ଅଦା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ମୁଁ ଏଠି 5ରୁ 7ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ଆପଣଙ୍କର ରାଗ ନିଜ ଇଚ୍ଛା ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ମୁଁ ଏଠି ତିନୋଟି ବଡ଼ ପିଆଜକୁ ପୁରା ସରୁ ସରୁ ଆଉ ଚୁନୁ ଚୁନୁ ଭାବେ କାଟି ନେଇଛି, ଛୋଟ ଛୋଟ କରି। ଦେଖନ୍ତୁ, ଏଇ ସାଇଜ୍ର କାଟି ନେବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଏବଂ 1 ସ୍ପୁନ୍ ଜିରା ଦେଇ ଭଲ ଭାବେ ଫେଣ୍ଟି ନେଇଛି। ମୁଁ ଏଠି ସୁଜି ଆଡ଼୍ କରିବା ପୂର୍ବରୁ ବିରିକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ବିରିକୁ ଭଲ ଭାବେ ଫେଣ୍ଟିବା ଦ୍ୱାରା ବରା ମସମସିଆ ଆଉ ଫପ୍ସି ବି ହେଇଥାଏ, ଖାଇବାକୁ ଟେଷ୍ଟ ଲାଗେ। ଚାଲନ୍ତୁ, ଏସବୁକୁ ଭଲ ଭାବେ ଗୋଳେଇ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିବା। ଏ ରେଷ୍ଟ କରିବା ଭିତରେ ଆମେ ତେଲକୁ ଗରମ କରିନେବା। ଦେଖନ୍ତୁ, ତେଲ ଏଠି ଗରମ ହେଇସାରିଲାଣି। ବରା ବି ଏଠି ପୁରା ରେଡ଼ି। ଏଇ ପ୍ରୋସେସ୍ରେ ବରା ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଦେଖିବେ ପ୍ରଶଂସାର ହକଦାର ହେବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।